ହ୍ୟାଲୋ ଏଭ୍ରିବଡି, ସମସ୍ତଙ୍କୁ ଆଜିର ଏହି ଅନଲାଇନ୍ କ୍ଲାସ୍କୁ ଏକ ମଧୁର ସ୍ୱାଗତ। ପିଲାମାନେ, ତୁମ ପଢ଼ା ବହିରେ ଥିବା ପାଠକୁ ସହଜ, ସରଳ ଏବଂ ତୁମେ ବୁଝିପାରୁଥିବା ଭାଷାରେ ଉପସ୍ଥାପନ କରିବା ପାଇଁ ଆଜି ତୁମ ସମ୍ମୁଖରେ ଉପସ୍ଥିତ ମୁଁ ମୀନା ସ୍ୱାଇଁ। ପିଲାମାନେ, କୋଷ ବିଷୟରେ ଆଗରୁ ତୁମମାନେ ଅନେକ କିଛି ପଢ଼ି ସାରିଲଣି, ଜାଣି ସାରିଲଣି। କୋଷ ହେଉଛି ଶରୀର ଗଠନର ଏକ ମୌଳିକ ଏକକ, ଅର୍ଥାତ୍ ଗୋଟିଏ ଗୋଟିଏ କୋଷ ସଂଯୋଜିତ ହୋଇ ବା ମିଶି ଗୋଟିଏ ଶରୀର ତିଆରି ହୁଏ, ଗୋଟିଏ ଜୀବର ଶରୀର ଗଠିତ ହୁଏ। ତେଣୁ ତାହା ହେଲା ଶରୀର ଗଠନର ଏକକ। ଠିକ୍ ସେମିତି ପ୍ରତ୍ୟେକ କୋଷ ଭିତରେ ଅନେକ କାର୍ଯ୍ୟ ଚାଲିଥାଏ। ଏହି କାର୍ଯ୍ୟକ୍ରମ ଚାଲିଥାଏ ବୋଲି, ପ୍ରତ୍ୟେକ କୋଷ ଭିତରେ ଅନେକ କ୍ରିୟା ପ୍ରକ୍ରିୟା ଚାଲିଥାଏ ବୋଲି ସମଗ୍ର ଜୀବଟି କାର୍ଯ୍ୟକ୍ଷମ ହୁଏ। ତେଣୁ ଏହା ଗୋଟିଏ ଜୀବ ଶରୀରର ସମସ୍ତ କ୍ରିୟା ପ୍ରକ୍ରିୟାର ମଧ୍ୟ ଏକ ମୌଳିକ ଏକକ। ପିଲାମାନେ, ତୁମେ ଜାଣିଲେ ଆଶ୍ଚର୍ଯ୍ୟ ହେବ, କୋଷ ଭିତରେ ଅନେକ ଗୁଡ଼ିଏ ଯେଉଁ କ୍ରିୟା ପ୍ରକ୍ରିୟା ବା କାର୍ଯ୍ୟକ୍ରମ ଚାଲିଥାଏ, ଏସବୁକୁ କିଏ ନିୟନ୍ତ୍ରଣ କରେ? ଗୋଟିଏ ପରେ ଗୋଟିଏ କାହା ପରେ କେଉଁ କାର୍ଯ୍ୟକ୍ରମଟି ହେବ ବା କେଉଁ କାମଟି ହେବ, ତାହା କାହା ନିର୍ଦ୍ଦେଶରେ ହୁଏ ଏବଂ ଏସବୁ କାର୍ଯ୍ୟକୁ କିଏ ନିୟନ୍ତ୍ରିତ କରେ, ତାହା ଶୁଣି ତାହା ଜାଣିଲେ ତୁମେ ଆଶ୍ଚର୍ଯ୍ୟ ନିଶ୍ଚୟ ହେବ ଏବଂ ଏହି ପ୍ରଶ୍ନଟି ନିଶ୍ଚୟ ତୁମ ମନରେ ବାରମ୍ବାର ଆସୁଥିବ। ଠିକ୍ ସେହିଭଳି ଗୋଟିଏ ଜୀବ ଅଧିକାଂଶ ତାର ରୂପ ଏବଂ ଗୁଣ ତାର ମା, ବାପା, ଭାଇ, ଭଉଣୀ, ଜେଜେବାପା, ଜେଜେମା କିମ୍ବା ଅଜା, ଆଈ ଏମିତି ବଂଶଧରମାନଙ୍କ ସହିତ ସାମଞ୍ଜସ୍ୟ ରହେ। ତାହେଲେ ଏଇଟା କାହିଁକି ହୁଏ, କେମିତି ହୁଏ? ଏହି ସବୁର ଉତ୍ତର ଆଜି ଆମେ ପାଇବା ଆଜିର ଆଲୋଚିତ ଅଧ୍ୟାୟରେ। ତାହେଲେ ଆମେ ଯିବା ଆଜିର ଏକ ମୁଖ୍ୟ ବିଷୟକୁ, ତାହା ହେଉଛି କୋଷ ଭିତରେ ଥିବା ଏକ ନିର୍ଦ୍ଦିଷ୍ଟ ଅଙ୍ଗିକା ନ୍ୟଷ୍ଟି। ଚାଲ ଆଜି ସେହି ନ୍ୟଷ୍ଟି ଏବଂ ନ୍ୟଷ୍ଟି ଭିତରେ ଥିବା କିଛି ଜିନିଷ ବିଷୟରେ ଆମେ ଆଜି ପଢ଼ିବା। ତାହେଲେ ଆସ ବର୍ତ୍ତମାନ ନ୍ୟଷ୍ଟିର ଗଠନ କାର୍ଯ୍ୟ ବିଷୟରେ ସବିଶେଷ ଜାଣିବା। ପିଲାମାନେ, ମନେକର ଏହା ଏକ କୋଷ। ପ୍ରତ୍ୟେକ କୋଷର ବାହ୍ୟ ଆବରଣ ରହିଥାଏ, ତାହାକୁ କୁହାଯାଏ କୋଷ ଝିଲ୍ଲି। ଏବଂ କୋଷ ଝିଲ୍ଲି ଭିତରେ କିଛି ଅର୍ଦ୍ଧ ତରଳ ପଦାର୍ଥ ରହିଥାଏ, ଯାହାକୁ ଆମେ କହୁ କୋଷ ଜୀବକ। ଏ ଦେଖ, ଏଇ ଭିତରେ ରହିଛି ଅର୍ଦ୍ଧ ତରଳ ପଦାର୍ଥ, ଯାହାକୁ ଆମେ କହୁ କୋଷ ଜୀବକ। ଏବଂ ସେହି କୋଷ ଜୀବକ ମଧ୍ୟରେ ଅନେକ ଜିନିଷ ଭାସମାନ ଅବସ୍ଥାରେ ଥାଏ, କିଛି ଅଙ୍ଗିକା, ଏସବୁ ଅନେକ କିଛି ଅଙ୍ଗିକା ରହିଥାଏ। ଅଙ୍ଗିକା ବିଷୟରେ ତୁମେ ପଢ଼ି ସାରିଛ ଯେ ଆମର ସେଣ୍ଟ୍ରୋଜୋମ୍ ଥାଏ, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଥାଏ, ରାଇବୋଜୋମ୍ ଥାଏ, ଲାଇସୋଜୋମ୍ ଥାଏ, ମାଇଟୋକଣ୍ଡ୍ରିଆ ଥାଏ, ଏମିତି ବିଭିନ୍ନ ପ୍ରକାର ରହିଥାଏ। ୟା ପରେ ଯେଉଁ ଗୋଟିଏ ସ୍ପଷ୍ଟ ଅଙ୍ଗିକାଟି ଦେଖୁଛ ମଝିରେ, ସେଇଟି ହେଲା ଆମର ନ୍ୟଷ୍ଟି, ଯାହା ବିଷୟରେ ଆମେ ପଢ଼ିବାକୁ ଯାଉଛେ। ନ୍ୟଷ୍ଟିର ବାହ୍ୟ ଆବରଣକୁ କୁହାଯାଏ ନ୍ୟଷ୍ଟି ଝିଲ୍ଲି। ଏହା ଦୁଇ ସ୍ତର ବିଶିଷ୍ଟ, ଏକ ବାହ୍ୟ ସ୍ତର ଏବଂ ଅନ୍ତଃସ୍ତର ବା ବାହ୍ୟ ଝିଲ୍ଲି ଏବଂ ଅନ୍ତଃଝିଲ୍ଲି। ଦେଖିପାରୁଛ ଯେ ନ୍ୟଷ୍ଟି ଝିଲ୍ଲିରେ ଅନେକ ଛିଦ୍ର ସବୁ ରହିଛି। ଏହି ଛିଦ୍ର ସବୁବେଳେ ମନେ ରଖ ପିଲାମାନେ, ଛିଦ୍ର ଯେକୌଣସି ଝିଲ୍ଲିରେ ଛିଦ୍ର ରହିବାର ଉଦ୍ଦେଶ୍ୟ ଥାଏ ଯେ ସେମାନଙ୍କ ଭିତରେ ଛିଦ୍ର ଏକ ରାସ୍ତା ଭଳି କାର୍ଯ୍ୟ କରେ, ତା ମଧ୍ୟ ଦେଇକରି ବିଭିନ୍ନ ଜିନିଷ ଆଦାନ ପ୍ରଦାନ ହେଇଥାଏ। ଠିକ୍ ସେମିତି ନ୍ୟଷ୍ଟି ଝିଲ୍ଲିରେ ଥିବା ଛିଦ୍ର ମଧ୍ୟ ଦେଇକି ନ୍ୟଷ୍ଟି ରସରୁ ବା ନ୍ୟଷ୍ଟି ଭିତରୁ ଆବଶ୍ୟକ ଉପାଦାନ ବାହାରକୁ ଆସିଥାଏ ବା କୋଷ ଜୀବକକୁ ଆସିଥାଏ ଏବଂ କୋଷ ଜୀବକରୁ ଆବଶ୍ୟକ ଉପାଦାନ ନ୍ୟଷ୍ଟି ଭିତରକୁ ଯାଇଥାଏ। ବର୍ତ୍ତମାନ ଆମେ ଦେଖିଲେ ନ୍ୟଷ୍ଟି ଝିଲ୍ଲି କଥା। ବର୍ତ୍ତମାନ ଆମେ ନ୍ୟଷ୍ଟିର ଭିତରକୁ ଯିବା। ଦେଖିପାରୁଛ ଏହା ମଧ୍ୟରେ ଏକ ସ୍ୱଚ୍ଛ ବା ଅର୍ଦ୍ଧସ୍ୱଚ୍ଛ ଅର୍ଦ୍ଧତରଳ ପଦାର୍ଥ ରହିଛି। ଏହି ପଦାର୍ଥଟି ଯେଉଁ ଅର୍ଦ୍ଧତରଳ ପଦାର୍ଥଟି, ତାକୁ କହୁ ଆମେ ନ୍ୟଷ୍ଟି ରସ। ନ୍ୟଷ୍ଟି ରସ ମଧ୍ୟରେ ଅନେକ କିଛି ଭାସମାନ ଅବସ୍ଥାରେ ଦେଖିପାରୁଥିବ। ଏଇ ଏକ ସୂତା ଭଳି ପଦାର୍ଥ ଦେଖୁଛ, ସିଏ ହେଉଛି ଏଇ ସୂତ୍ରଟି ବା ସୂତାଟି ହେଉଛି କ୍ରୋମୋସୋମ୍। ମଝିରେ ଏକ ସ୍ପଷ୍ଟ ଅଙ୍ଗିକା ଦେଖିପାରୁଛ, କୋଷ ରସ ନ୍ୟଷ୍ଟି ରସ ମଧ୍ୟରେ ବୁଡ଼ିକି ରହିଛି, ତାହା ହେଲା ନ୍ୟଷ୍ଟି ବା ନ୍ୟୁକ୍ଲିଓଲସ୍। ତାମାନେ ଆମେ ଜାଣିଲେ ନ୍ୟଷ୍ଟି ଝିଲ୍ଲି, ଯାହାକି ଦୁଇ ସ୍ତର ବିଶିଷ୍ଟ, ତାପରେ ନ୍ୟଷ୍ଟି ରସ, ନ୍ୟଷ୍ଟି ରସ ମଧ୍ୟରେ ବୁଡ଼ି ରହିଛି ଆମର କ୍ରୋମୋଜୋମ୍ ଏବଂ ତା ଭିତରେ ବୁଡ଼ିକି ରହିଛି ଅନ୍ୟ ଏକ ସୁସ୍ପଷ୍ଟ ଅଙ୍ଗିକା, ତାହା ହେଲା ନ୍ୟୁକ୍ଲିଓଲସ୍ ବା ନ୍ୟୁନ୍ୟଷ୍ଟି। ପିଲାମାନେ, ତମ ମନରେ ଏକ ପ୍ରଶ୍ନ ଉଠୁଥିବ ଯେ ସବୁ କୋଷରେ ଥିବା ନ୍ୟଷ୍ଟିର ଗଠନ କ'ଣ ସମାନ? ସବୁଥିରେ କ'ଣ ଏଇ ଜିନିଷ ଅଛି କି? ପ୍ରକୃତରେ କହିବାକୁ ଗଲେ ସବୁ ଜୀବଙ୍କର ନ୍ୟଷ୍ଟି ସମାନ ନଥାଏ। ଅର୍ଥାତ୍ ଆମର ନ୍ୟଷ୍ଟି ହେଉଛି, ନ୍ୟଷ୍ଟିକୁ ଆମେ ଦୁଇ ଭାଗରେ ବିଭକ୍ତ କରିପାରିବା। ପ୍ରାକ୍ ନ୍ୟଷ୍ଟି, ପ୍ରାକ୍ ନ୍ୟଷ୍ଟିୟ କୋଷ। ନ୍ୟଷ୍ଟିର ଉପସ୍ଥିତିକୁ ଦେଖି ଆମେ ପ୍ରାକ୍ ନ୍ୟଷ୍ଟିୟ କୋଷ ଏବଂ ସୁନ୍ୟଷ୍ଟିୟ କୋଷ ଦୁଇ ଭାଗରେ ବିଭକ୍ତ କରିପାରିବା। ତାହେଲେ ଆମେ ଜାଣିବା ପ୍ରାକ୍ ନ୍ୟଷ୍ଟିୟ କୋଷ କ'ଣ ଏବଂ ସୁନ୍ୟଷ୍ଟିୟ କୋଷ କ'ଣ। ପ୍ରାକ୍ ନ୍ୟଷ୍ଟିୟ କୋଷରେ କୌଣସି ଝିଲ୍ଲି ଆବୃତ କୋଷ ଅଙ୍ଗିକା ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ସମସ୍ତ କୋଷ ଅଙ୍ଗିକା ଅର୍ଥାତ୍ ମାଇଟୋକଣ୍ଡ୍ରିଆ, ଗଲ୍ଗି ବଡି, ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଇତ୍ୟାଦି ଝିଲ୍ଲି ଦ୍ୱାରା ଆବୃତ ହୋଇଥାଏ ଓ ସୁସଂଗଠିତ ହୋଇଥାଏ। ପ୍ରାକ୍ ନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ ନଥାଏ କିମ୍ବା ତା'ର ବାହ୍ୟ ଆବରଣ ଅର୍ଥାତ୍ ନ୍ୟଷ୍ଟି ଝିଲ୍ଲି ମଧ୍ୟ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ନ୍ୟଷ୍ଟିଟି ସୁସଂଗଠିତ ଏବଂ ତା'ର ବାହାରେ ବା ବାହ୍ୟ ଆବରଣ ନ୍ୟଷ୍ଟି ଝିଲ୍ଲି ରହିଥାଏ। ପ୍ରାକ୍ ନ୍ୟଷ୍ଟିୟ କୋଷରେ କେବଳ ଏକମାତ୍ର ଗୋଲାକାର ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ନଥାଏ, କିନ୍ତୁ ସୁନ୍ୟଷ୍ଟିୟ କୋଷରେ ଏକାଧିକ ରୈଖିକ ଡିଏନ୍ଏ ଅଣୁ ଥାଏ, କ୍ରୋମୋଜୋମ୍ ଭିତରେ ସଂଗଠିତ ହୋଇକି ରହିଥାଏ। ପିଲାମାନେ, ଆସ ତାହେଲେ ଏବେ କ୍ରୋମୋଜୋମ୍ ବିଷୟରେ ଆମେ ସବିଶେଷ ଜାଣିବା। ପିଲାମାନେ, ଗୋଟେ ମଜା କଥା ଜାଣିଛ? ଭିନ୍ନ ଭିନ୍ନ ଜୀବଙ୍କର କ୍ରୋମୋଜୋମ୍ ସଂଖ୍ୟା ଭିନ୍ନ ଭିନ୍ନ, କିନ୍ତୁ ଗୋଟିଏ ନିର୍ଦ୍ଦିଷ୍ଟ ଜାତିରେ ଯେଉଁ ସମସ୍ତ ଜୀବ ଥାଆନ୍ତି ସେମାନଙ୍କର ସମସ୍ତ କୋଷରେ ଥିବା ଗୁଣସୂତ୍ର ସଂଖ୍ୟା ସମାନ। ଏ ଯେମିତି ମଣିଷ ଜାତି, ମଣିଷ ଜାତି ଯେତେ ମଣିଷ ଅଛନ୍ତି ସମସ୍ତଙ୍କର ଯେତେ କୋଷ ଅଛି ପ୍ରତି କୋଷର ଗୁଣସୂତ୍ର ସଂଖ୍ୟା ହେଲା 23 ଯୋଡ଼ା ବା 46ଟି। ସେମିତି ମକା ଗଛର ଗୁଣସୂତ୍ର ସଂଖ୍ୟା ହେଲା 20ଟି। ଅର୍ଥାତ୍ ଯେତେ ମକା ଗଛ ଅଛି ଏବଂ ସେମାନଙ୍କର ଯେତେ କୋଷ ଅଛି ପ୍ରତ୍ୟେକ କୋଷରେ ଗୁଣସୂତ୍ର ସଂଖ୍ୟା ହେଲା 20ଟି। ଏହା ଗୋଟେ ମଜା କଥା ନା? ବର୍ତ୍ତମାନ ଦେଖିବା କ୍ରୋମୋଜୋମ୍ର ଗଠନ ବିଷୟରେ। କ୍ରୋମୋଜୋମ୍ଟି ଏଇ ଦେଖ, ଏଇଠି ଦେଖିପାରୁଥିବ ଡିଏନ୍ଏ, ଏଇ ଯେଉଁ ହଳଦିଆ ରଙ୍ଗର ଦେଖାଯାଉଛି ଡିଏନ୍ଏ, ଏବଂ ଏ ମଝିରେ ଯେଉଁ ଦେଖିପାରୁଛ ନାଲି ରଙ୍ଗର ତାହା ହେଉଛି ହିଷ୍ଟୋନ୍। ତା ଅର୍ଥାତ୍ ଡିଏନ୍ଏ ଏବଂ ହିଷ୍ଟୋନ୍ ଦ୍ୱାରା ଆମର କ୍ରୋମୋଜୋମ୍ ତିଆରି ହେଇଥାଏ। ଡିଏନ୍ଏ ଯେଉଁ ହିଷ୍ଟୋନ୍ଟି ଏକ ପ୍ରୋଟିନ୍ ଏବଂ ଏହି ପ୍ରୋଟିନ୍ ଚାରିପଟେ ଡିଏନ୍ଏ ସୂତାଟି ଗୁଡ଼େଇ ହେଇକି ତିଆରି ହେଇଥାଏ ଏକ ଲମ୍ବା ସୂତା ଭଳି। ଆର ଆହୁରି ଯଦି ଆମେ ଭିତରକୁ ଯିବା, ଏହି ଡିଏନ୍ଏ ସୂତାର ଆମେ ଯଦି ଅଧିକ ମାଇକ୍ରୋସ୍କୋପିକ୍ ଷ୍ଟ୍ରକ୍ଚର ବା ଭିତର ଗଠନକୁ ଦେଖିବା, ତାହେଲେ ଆମେ ଦେଖିବା ତାହା ଏକ ସିଡ଼ି ଭଳି। ଏଇଥିରେ କ'ଣ ହେଇଥାଏ ଏଠି ଦେଖିପାରୁଛ, ଇଏ ହେଉଛି ଶର୍କରା, ଇଏ ହେଉଛି ଫସ୍ଫେଟ୍। ଶର୍କରା ଫସ୍ଫେଟ୍, ଶର୍କରା ଫସ୍ଫେଟ୍, ଶର୍କରା, ଏମିତି ଏକାନ୍ତର ଭାବେ ଗୋଟିଏ ପରେ ଗୋଟିଏ ଯୋଡ଼ି ହେଇଥାନ୍ତି। ଇଏ ଗୋଟିଏ ଦଣ୍ଡ, ଦଣ୍ଡାକାର ଜିନିଷ, ଏଠି ସେମିତି ଗୋଟିଏ ଦଣ୍ଡ, ସେଇ ଶର୍କରା ଫସ୍ଫେଟ୍, ଶର୍କରା ଫସ୍ଫେଟ୍, ଶର୍କରା ଫସ୍ଫେଟ୍, ଏମିତି ଦୁଇଟି ଦଣ୍ଡ ସେମାନେ ପରସ୍ପର ସହ ଯୋଡ଼ି ହେଇଥାନ୍ତି। କେମିତି ନା ଯବକ୍ଷାରୀୟ ଖାରକ ଦ୍ୱାରା। ଏପଟେ ଗୋଟିଏ ଯବକ୍ଷାରୀୟ କାରକ, ଏପଟେ ଗୋଟିଏ ଯବକ୍ଷାରୀୟ କାରକ ଯାହାକି ଶର୍କରା ସହିତ ଯୋଡ଼ି ହେଇଛି, ଏବଂ ସେଇ ଦୁଇଟି ଯବକ୍ଷାରୀୟ କାରକ ମଝିରେ ଉଜାନ ବନ୍ଧ ଦ୍ୱାରା ଯୋଡ଼ି ହେଇଛନ୍ତି। ଏଠି ବି ସେଇଭଳି, ଏଇଠି ସେଇଭଳି ଆମେ ଦେଖିପାରୁଥିବା ଏଠି 4 ପ୍ରକାରର ଯବକ୍ଷାରୀୟ ଖାରକ ଦେଖୁଛେ, ଆଡେନାଇନ୍, ଗୁଆନାଇନ୍, ସାଇଟୋସିନ୍, ଥାୟାମିନ୍। ଏହିପରି 4 ପ୍ରକାର ଯବକ୍ଷାରୀୟ ଖାରକ ଥାନ୍ତି। ଏ ଟି ଅର୍ଥାତ୍ ଆଡେନାଇନ୍ ସହିତ ଥାୟାମିନ୍ ସବୁବେଳେ ସଂଯୁକ୍ତ ହୋଇଥାଏ। ଜି ସି ଗୁଆନାଇନ୍ ସହିତ ସାଇଟୋସିନ୍ ସବୁବେଳେ ସଂଯୁକ୍ତ ହୋଇଥାଏ। ଏହିଭଳି ଦୁଇଟି ଦଣ୍ଡ ମଝିରେ ଯବକ୍ଷାରୀୟ ଖାରକ ଦ୍ୱାରା ସଂଯୋଜିତ ହେବା ଫଳରେ ତାହା ଏକ ସିଡ଼ି ଭଳି ଦେଖାଯାଏ ଏବଂ ଏହି ସିଡ଼ିଟି କୁନ୍ତଳିତ ହୋଇଥାଏ, ଅର୍ଥାତ୍ ଏମିତି ମୋଡ଼ି ହେଲେ ଏଇଭଳି କୁନ୍ତଳିତ ହେଇକି ଡିଏନ୍ଏଟି ତିଆରି ହେଇଥାଏ। ଏଇଟା ହେଉଛି ଡିଏନ୍ଏର ଭିତର ଗଠନ। ଏଇ ଯେଉଁ ଡିଏନ୍ଏଟି ତାକୁ ଯଦି ଆମେ ମାଇକ୍ରୋସ୍କୋପ୍ରେ ଦେଖିବା, ଶକ୍ତିଶାଳୀ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖିବା, ତାହେଲେ ଆମେ ଏମିତି ଏକ କୁନ୍ତଳିତ ସିଡ଼ି ଭଳି ଗଠନ ଦେଖିବାକୁ ପାଇବା। ଏହା ହେଲା ଡିଏନ୍ଏର ଗଠନ। ପିଲାମାନେ, ତମେ ତ ଜାଣିଲଣି ଯେ ଗୁଣସୂତ୍ରଟି ବା କ୍ରୋମୋଜୋମଟି ଏକ ଫିତା ଭଳି ଥାଏ। ସେଥିରେ ଏକ ନିର୍ଦ୍ଦିଷ୍ଟ ସ୍ପଷ୍ଟ ଅଂଶ ଥାଏ, ଯାହାର ନାଁ ହେଉଛି ଗୁଣସୂତ୍ରର କେନ୍ଦ୍ର ବା ସେଣ୍ଟ୍ରୋମିୟର। ତାହେଲେ ଏହି ସେଣ୍ଟ୍ରୋମିୟରର ଅବସ୍ଥାନକୁ ନେଇ ଗୁଣସୂତ୍ରକୁ ଆମେ ଚାରି ଭାଗରେ ବିଭକ୍ତ କରିପାରିବା। ଆସ ଦେଖିବା। ଏଇଠି ଦେଖୁଛ ଟିଲୋସେଣ୍ଟ୍ରିକ୍ କ୍ରୋମୋଜୋମ୍ ବା ଗୁଣସୂତ୍ର। ଟିଲୋସେଣ୍ଟ୍ରିକ୍ କ୍ରୋମୋଜୋମ୍ରେ ଗୁଣସୂତ୍ରର କେନ୍ଦ୍ରଟି ଅଗ୍ରଭାଗରେ ଥାଏ ଏବଂ ତାହା ଦଣ୍ଡାକାର ଭଳି ଦେଖାଯାଏ। ଠିକ୍ ସେମିତି ଏକ୍ରୋସେଣ୍ଟ୍ରିକ୍ କ୍ରୋମୋଜୋମ୍ରେ ଗୁଣସୂତ୍ରର କେନ୍ଦ୍ର ବା ସେଣ୍ଟ୍ରୋମିୟରଟି ଅଗ୍ରଭାଗର ଟିକିଏ ତଳକୁ ଥାଏ ଏବଂ ତାହା ମଧ୍ୟ ଦଣ୍ଡାକାର। ସବ୍ ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ରେ ଗୁଣସୂତ୍ରର କେନ୍ଦ୍ରଟି ମଝି ଅବସ୍ଥାନର ଟିକିଏ ଉପରକୁ ଥାଏ, ମଝି ଅବସ୍ଥାନର ଟିକିଏ ଉପରକୁ ଥାଏ, ତେଣୁ ତାକୁ କୁହାଯାଏ ସବ୍ ମେଟାସେଣ୍ଟ୍ରିକ୍ ଏବଂ ଏହି ସମୟରେ ତାହା ଏଲ୍ ଆକାରର ବା ଜେ ଆକାରର ଦେଖାଯାଏ। ମେଟାସେଣ୍ଟ୍ରିକ୍ କ୍ରୋମୋଜୋମ୍ରେ ଗୁଣସୂତ୍ରର କେନ୍ଦ୍ରଟି ଠିକ୍ ମଝିରେ ଥାଏ ଏବଂ ତାର ଦୁଇଟି ଯେଉଁ ବାହୁ ଥାଏ ତାହା ସମାନ ଆକାରର ଥାଏ ବା ସମାନ ଲମ୍ବାର ଥାଏ। ଏହିଭଳି ଭାବେ ଆମେ ଟିଲୋସେଣ୍ଟ୍ରିକ୍, ଏକ୍ରୋସେଣ୍ଟ୍ରିକ୍, ସବ୍ ମେଟାସେଣ୍ଟ୍ରିକ୍ ଏବଂ ମେଟାସେଣ୍ଟ୍ରିକ୍ ଏହିପରି କ୍ରୋମୋଜୋମ୍କୁ ଚାରି ଭାଗରେ ବିଭକ୍ତ କରିପାରିବା ସେମାନଙ୍କର ଗୁଣସୂତ୍ରର କେନ୍ଦ୍ର ବା ସେଣ୍ଟ୍ରୋମିୟରର ଅବସ୍ଥାନ ଅନୁଯାୟୀ। ପିଲାମାନେ, ମୁଁ ତୁମକୁ କହିଲି ଯେ ମଣିଷ ଭିତରେ 46ଟି କ୍ରୋମୋଜୋମ୍ ଥାଏ ବା 23 ଯୋଡ଼ା ଥାଏ। ସେମିତି ମୁଁ ମକାର ଉଦାହରଣ ଦେଲି। ମକା ଭିତରେ 20ଟି କ୍ରୋମୋଜୋମ୍ ଥାଏ ବା 10 ଯୋଡ଼ା ଥାଏ। ତାହେଲେ ଏଇ ଯୋଡ଼ା ସଂଖ୍ୟାଟି ମୁଁ କାହିଁକି କହିଲି? ତାର କାରଣ ହେଉଛି ପ୍ରତ୍ୟେକ ଜୀବ ଭିତରେ ଗୁଣସୂତ୍ର ଯୋଡ଼ା ଯୋଡ଼ା ହେଇକି ଥାଏ ବା ଏକ ଯୁଗ୍ମ ସଂଖ୍ୟାରେ ଥାଏ। ପ୍ରତ୍ୟେକ ଜୀବ ଭିତରେ ତାହା ଯୋଡ଼ା ବା ଯୁଗ୍ମ ସଂଖ୍ୟା ଆକାରରେ ଥାଏ, ତାକୁ କୁହାଯାଏ ଦୁଇ ଗୁଣିତକ। ଅର୍ଥାତ୍ ଆମ ଶରୀରରେ ଯେତେକ କୋଷ ଅଛି ବା ଯେତେକ ସୌମ୍ୟ କୋଷ ଅଛି ବା କାୟିକ କୋଷ ଅଛି, ସମସ୍ତ କୋଷରେ ଏହି ଗୁଣସୂତ୍ର ଗୁଡ଼ିକ ଯୋଡ଼ା ହିସାବରେ ବା ଦୁଇ ଗୁଣିତକ ହିସାବରେ ଥାଆନ୍ତି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ କୋଷ ହିଁ ରହିଛି ଯାହା ଭିତରେ ସେମାନେ ଦୁଇ ଗୁଣିତକ ନ ରହି ଏକ ଗୁଣିତକ ହିସାବରେ ରହିଥାନ୍ତି। ତାହା ବିଷୟରେ ମୁଁ ଆଗକୁ କହିବି। ପିଲାମାନେ, କ୍ରୋମୋଜୋମ୍ କୁ ଯଦି ଆମେ ଦେଖିବାକୁ ଚାହିଁବା ତାହା ଗୋଟେ ଜାଲ ଭଳି ଦେଖାଯାଏ, ଯାହାକୁ ଆମେ କ୍ରୋମାଟିନ୍ ଜାଲିକା ବୋଲି କହୁ। କ୍ରୋମୋଜୋମ୍ କେତେବେଳେ ନିର୍ଦ୍ଦିଷ୍ଟ ଆକାରରେ ଦେଖାଯାଏ ନା ଯେତେବେଳେ କୋଷଟି ବିଭାଜନ ହେବାକୁ ଆରମ୍ଭ କରେ ବା ବିଭାଜନ ହେବା ଠିକ୍ ପୂର୍ବରୁ କ୍ରୋମୋଜୋମ୍ ଗୁଡ଼ିକ ସ୍ପଷ୍ଟ ସ୍ଥୂଳ ଭାବରେ ଦେଖାଯାଆନ୍ତି ବା ତାଙ୍କୁ ସ୍ପଷ୍ଟ ଭାବରେ ଗଣି ହେଇଯାଏ। ଏ ଦେଖ, କ୍ରୋମୋଜୋମ୍ଟି ଠିକ୍ ବିଭାଜନ ପୂର୍ବରୁ ଏମିତି ସ୍ପଷ୍ଟ ସ୍ଥୂଳ ଭାବରେ ଦେଖାଯାଏ, ଆମେ ତାଙ୍କୁ ଗଣିପାରିବା। ବିଭାଜନ ଅର୍ଥାତ୍ ହେଉଛି କୋଷଟି ଦୁଇ ଭାଗରେ ବିଭକ୍ତ ହେବ ଏବଂ ଗୋଟିଏ କୋଷରୁ ଦୁଇଟି କୋଷ ସୃଷ୍ଟି ହେବ। ଏହି ବିଭାଜନଟି ଚାରିଟି ଅବସ୍ଥା ଦେଇକରି ହୁଏ: ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଅନ୍ତରାବସ୍ଥା, ଉତ୍ତମ ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ପିଲାମାନେ, ଆଦ୍ୟାବସ୍ଥାର ଶେଷ ଆଡ଼କୁ ଏଇ ଯେଉଁ କ୍ରୋମୋଜୋମ୍ ଗୁଡ଼ିକ ଅନୁଲମ୍ବ ଭାବରେ ବିଭାଜିତ ହୁଅନ୍ତି। ଅର୍ଥାତ୍ ଏଇ ଦେଖ, ଏଇଠି ଗୋଟିଏ ମାତୃକୋଷ ଏଇଥିରେ ଅଛି, ଏଇଥିରେ ନ୍ୟଷ୍ଟି ଭିତରେ ଅଛି 1 2 3 4 5 6, 6ଟି ଗୁଣସୂତ୍ର। ଏମାନେ ଅନୁଲମ୍ବ ଭାବରେ ବିଭାଜିତ ହୁଅନ୍ତି, କିନ୍ତୁ ଗୁଣସୂତ୍ରର କେନ୍ଦ୍ର ନିକଟରେ ଏମାନେ ଲାଗିକି ରହିଥାନ୍ତି, ତେଣୁ ସ୍ପଷ୍ଟ ଜଣାପଡ଼ନ୍ତି ନାହିଁ ସେମାନେ ଅଲଗା ହେଲା ଭଳି। କିନ୍ତୁ ଆ ପରେ ଯେତେବେଳେ ମଧ୍ୟବସ୍ଥା ଆସେ, ମଧ୍ୟବସ୍ଥା ବେଳକୁ ଏମାନେ କୋଷର ମଧ୍ୟ ସମତଳ ଭାଗରେ ସଜାଡ଼ି ହେଇଯାଆନ୍ତି, ତେଣୁ ସେହି ସମୟରେ ସେମାନେ ସ୍ପଷ୍ଟ ଭାବରେ ଜଣାପଡ଼ନ୍ତି ଯେ ପ୍ରତ୍ୟେକ ଗୁଣସୂତ୍ର ଦୁଇ ଭାଗରେ ବିଭକ୍ତ ହୋଇଯାଇଛନ୍ତି ଏବଂ ପ୍ରତ୍ୟେକଙ୍କୁ କ୍ରୋମାଟିଡ୍ ବୋଲି କୁହାଯାଏ। ଏଇଠି ଇଏ ଗୋଟିଏ କ୍ରୋମାଟିଡ୍ ଏବଂ ଇଏ ଏକ କ୍ରୋମାଟିଡ୍ ଏବଂ ଉଭୟ ପରସ୍ପର ଠାରୁ ଉତ୍ତରାବସ୍ଥାରେ ଦୂରେଇ ଯାଆନ୍ତି। ଦ୍ୱିତୀୟ କ୍ରୋମୋଜୋମ୍ରୁ ମଧ୍ୟ ସେମିତି ଦୁଇଟି କ୍ରୋମାଟିଡ୍ ପରସ୍ପର ଆଡ଼କୁ ଦୂରେଇ ଗଲେ। ବର୍ତ୍ତମାନ ତୃତୀୟ କ୍ରୋମୋଜୋମ୍ରୁ ମଧ୍ୟ ଦୁଇଟି କ୍ରୋମାଟିଡ୍ ଦୂରେଇ ଗଲେ। ଏମିତି ଉତ୍ତରାବସ୍ଥାରେ ପ୍ରତ୍ୟେକ କ୍ରୋମାଟିଡ୍ ପରସ୍ପର ଠାରୁ ଦୂରେଇ ଯାଆନ୍ତି ଏବଂ ଦୁଇ ମେରୁ ନିକଟରେ ଜମା ହୁଅନ୍ତି। ତା ଫଳରେ ଆମେ ବର୍ତ୍ତମାନ ଦେଖିଲେ ଏଇଠି ଦୁଇ ପାଖରେ ଯେଉଁ ଗୁଣସୂତ୍ର ଜମା ହେଲେ ତାଙ୍କର ସଂଖ୍ୟା ଆମେ ନେଇଥିଲେ ପ୍ରଥମେ ମାତୃକୋଷରେ 6ଟି, ଏବେ ଯଦି ଗଣି ଦେଖିବା 1 2 3 4 5 6, ଏଇଭଳି 6ଟି ଗୁଣସୂତ୍ର ଏଠି ରହିଲା। ଏଠି ରହିଲା 1 2 3 4 5 6, 6ଟି। ଏହିଭଳି ଉଭୟ ମେରୁରେ 6ଟି ଲେଖାଏଁ ଗୁଣସୂତ୍ର ଜମା ହେଲେ ଏବଂ ପରେ ତା ଚତୁଃପାର୍ଶ୍ୱରେ ଏକ ନେଷ୍ଟି ଝିଲ୍ଲି ତିଆରି ହେବ, ଏଠି ମଧ୍ୟ ଏକ ନେଷ୍ଟି ଝିଲ୍ଲି ତିଆରି ହେବ। ତା ଫଳରେ ଗୋଟିଏ କୋଷ ମଧ୍ୟରେ ଆମେ 2ଟି ନେଷ୍ଟି ପାଇଲେ, ଯାହାକୁ କୁହାଯାଏ ଅପତ୍ୟ ନେଷ୍ଟି। ମାତୃକୋଷରେ ଥିବା ନେଷ୍ଟିରେ ଥିଲା ଗୁଣସୂତ୍ର ସଂଖ୍ୟା 6, ବର୍ତ୍ତମାନ ଅପତ୍ୟ କୋଷରେ ଯେଉଁ ନେଷ୍ଟି 2ଟି ତିଆରି ହେଲା ଅପତ୍ୟ ନେଷ୍ଟି, ସେଥିରେ ଥିବା ଗୁଣସୂତ୍ର ସଂଖ୍ୟା ମଧ୍ୟ ହେଲା 6। ତା ମାନେ ମାତୃକୋଷର ଗୁଣସୂତ୍ର ସଂଖ୍ୟା ଅପତ୍ୟ କୋଷର ଗୁଣସୂତ୍ର ସଂଖ୍ୟା ସମାନ ରହିଲା। ଏହିଭଳି ଭାବରେ ଆମର ଗୋଟିଏ ପିଢ଼ିରୁ ଅନ୍ୟ ପିଢ଼ି ବା ଗୋଟିଏ ଜୀବର ଗୁଣସୂତ୍ର ସଂଖ୍ୟା ତା ପରବର୍ତ୍ତୀ ପିଢ଼ିର ଗୁଣସୂତ୍ର ସଂଖ୍ୟା ବା ଗୋଟିଏ କୋଷରୁ ଯେତେକ କୋଷ ସୃଷ୍ଟି ହୁଏ ପ୍ରତ୍ୟେକର ଗୁଣସୂତ୍ର ସଂଖ୍ୟା ସମାନ ରହେ। ଏହା ହେଉଛି ତାର ରହସ୍ୟ, କିଭଳି କୋଷ ବିଭାଜନ ହେଲା ପରେ ମଧ୍ୟ ତାର ଗୁଣସୂତ୍ର ସଂଖ୍ୟା ସମାନ ରହେ। ପିଲାମାନେ, ଆମେ ଜାଣିଲେ ଯେ ସୌମ୍ୟ କୋଷରେ ଯେତେବେଳେ ବା କାୟିକ କୋଷରେ ଯେତେବେଳେ କୋଷ ବିଭାଜନ ହୁଏ ଗୁଣସୂତ୍ର ସଂଖ୍ୟା ସମାନ ରହେ। ମାତୃକୋଷରେ ଯେତିକିଟି ଗୁଣସୂତ୍ର ଅପତ୍ୟ କୋଷରେ ସେତିକିଟି ଗୁଣସୂତ୍ର ରହେ। କିନ୍ତୁ ଜାୟକ କୋଷରେ ଯେତେବେଳେ କୋଷ ବିଭାଜନ ହୁଏ ଯୁଗ୍ମକ ତିଆରି କରିବା ପାଇଁ, ସେତେବେଳେ ଗୁଣସୂତ୍ରର ଅବସ୍ଥା ବା ସଂଖ୍ୟା କ'ଣ ହୁଏ ବର୍ତ୍ତମାନ ଦେଖିବା। ଇଏ ଏକ ଜାୟକ କୋଷର ଏକ ମାତୃକୋଷ। ଆମେ ଏଠି ଦେଖୁଛେ 6ଟି ଗୁଣସୂତ୍ର ବା କ୍ରୋମୋଜୋମ୍ ରହିଛି। ଯେତେବେଳେ ବିଭାଜନ ହୁଏ ସେତେବେଳେ ଏହି ଯେଉଁ ଗୁଣସୂତ୍ର ଗୁଡ଼ିକ ସଜାଡ଼ି ହେଇଯାଆନ୍ତି, ଯୋଡ଼ା ଯୋଡ଼ା ହେଇ ସଜାଡ଼ି ହେଇଯାଆନ୍ତି। ନେଷ୍ଟି ଝିଲ୍ଲି ଅଦୃଶ୍ୟ ହେଇଯାଏ ଏବଂ ବର୍ତ୍ତମାନ এই ପ୍ରତ୍ୟେକଟି ଗୁଣସୂତ୍ର ଗୋଟିଏ ଗୋଟିଏ ପଟକୁ ଯାଆନ୍ତି। ଦୁଇ ମେରୁରେ ଜମା ହେଲେ ବର୍ତ୍ତମାନ ଆମେ ଦେଖିଲେ ଗୁଣସୂତ୍ର ସଂଖ୍ୟା ଏପଟେ ରହିଲା 3, ଏପଟେ ରହିଲା 3। ତାମାନେ ଏଇ ଯେଉଁ 2ଟି, ଏଠି 2ଟି, ଏଠି ଗୋଟିଏ ନେଷ୍ଟି ତିଆରି ହେଲା। ଏଇ ନେଷ୍ଟିରେ ଗୁଣସୂତ୍ର ରହିଲା ସଂଖ୍ୟା ରହିଲା 3, ଏଠି ଗୋଟିଏ ନେଷ୍ଟି ତିଆରି ହେଲା ତାର ଗୁଣସୂତ୍ର ସଂଖ୍ୟା ରହିଲା 3। ତାମାନେ 2ଟି ଅପତ୍ୟ ଗୁଣସୂତ୍ର ଅପତ୍ୟ ନେଷ୍ଟି ଯେଉଁ ତିଆରି ହେଲା, ମା କୋଷର ଗୁଣସୂତ୍ର ସଂଖ୍ୟାର ଅର୍ଦ୍ଧେକ ସଂଖ୍ୟକ ଗୁଣସୂତ୍ର ସେ ବହନ କଲା। ଏଇଟାକୁ ଅର୍ଦ୍ଧ ବିଭାଜନ ବୋଲି କୁହାଯାଏ। ଆମେ ଏତେ ଅଧିକ ବର୍ତ୍ତମାନ ଜାଣିବା ଆମର ସିଲାବସ୍ ବାହାରେ, କିନ୍ତୁ ଏତିକି ଜାଣିବା ଯେ ଯେତେବେଳେ ଜାୟକ କୋଷରେ କୋଷ ବିଭାଜନ ହୁଏ ଗୁଣସୂତ୍ର ସଂଖ୍ୟା ମାତୃକୋଷର ଗୁଣସୂତ୍ର ଠାରୁ କମିଯାଏ ବା ମାତୃକୋଷର ଗୁଣସୂତ୍ରର ଅଧା ହେଇଯାଏ। ତାହେଲେ ଏଇଠି ଆମେ ଦେଖିଲେ 2ଟି ଯୁଗ୍ମକ ତିଆରି ହେଲା। ଜାୟକ କୋଷରେ ଯେତେବେଳେ ବିଭାଜନ ହୁଏ 2ଟି ଯୁଗ୍ମକ ତିଆରି ହୁଏ ଏବଂ ଏହି ଯୁଗ୍ମକ ହିଁ ପରବର୍ତ୍ତୀ ପିଢ଼ି ତିଆରି କରେ। ସେଇ ଯୁଗ୍ମକ ଭିତରେ ଯେଉଁ ଗୁଣସୂତ୍ର ଥାଏ ତା ମଧ୍ୟରେ ଯେଉଁ ଡିଏନ୍ଏ ଥାଏ ସେଇଥିରେ ଲିପିବଦ୍ଧ ହୋଇକି ରହିଥାଏ ଯେ ଏହି ଜୀବଟିର ଗୁଣ ବା ରୂପ କିଭଳି ହେବ। ତେଣୁ ଗୋଟିଏ ଅପତ୍ୟ ବା ଗୋଟିଏ ଜୀବ ତାର ପିତା କିମ୍ବା ମାତାଙ୍କ ଭଳି ହୁଏ ବା ତାର ବଂଶଧରମାନଙ୍କ ଭଳି ହୁଏ, ତାର କାରଣ ହେଉଛି ଯେ ଗୋଟିଏ ପିଢ଼ିର ଡିଏନ୍ଏ ପରବର୍ତ୍ତୀ ପିଢ଼ିକୁ ଯାଇଥାଏ କ୍ରୋମୋଜୋମ୍ ମାଧ୍ୟମରେ, ସେଇଥି ସିଏ ହିଁ ନିର୍ଦ୍ଧାରିତ କରିଥାଏ ପରବର୍ତ୍ତୀ ପିଢ଼ିର ରୂପ ଗୁଣ କିଭଳି ହେବ। ଆମେ ପ୍ରଥମରୁ ହିଁ ଆଲୋଚନା କରିଥିଲେ ଯେ କୋଷ ମଧ୍ୟରେ ଅନେକ ଜୈବ ରାସାୟନିକ ପ୍ରକ୍ରିୟା ଚାଲିଥାଏ, ତାକୁ କିଏ ନିୟନ୍ତ୍ରିତ କରିଥାଏ ବା କାହାର ନିର୍ଦ୍ଦେଶରେ ହେଇଥାଏ। ତାହେଲେ ଏବେ ପିଲାମାନେ ତମେମାନେ ବୁଝିପାରୁଥିବ ଯେ ନେଷ୍ଟି ଭିତରେ ଏଇ ଯେଉଁ କ୍ରୋମୋଜୋମ୍ ରହିଛି ଏବଂ ନେଷ୍ଟି ନିଜେ ହିଁ ଆମ କୋଷ ଭିତରେ ଥିବା ସମସ୍ତ କାର୍ଯ୍ୟକୁ ନିୟନ୍ତ୍ରିତ କରିଥାଏ ବା ତା ନିର୍ଦ୍ଦେଶରେ ଡିଏନ୍ଏର ନିର୍ଦ୍ଦେଶରେ ସମସ୍ତ କାର୍ଯ୍ୟ ଚାଲିଥାଏ। ପିଲାମାନେ, ଆଜି ଆମେ ନେଷ୍ଟି ବିଷୟରେ ଅନେକ କଥା ଆଲୋଚନା କଲେ। ତମମାନେ ବୁଝିଥିବ, ଜାଣିଥିବ ନେଷ୍ଟିର ଗଠନ କାର୍ଯ୍ୟ ବିଷୟରେ ଏବଂ ନ୍ୟଷ୍ଟି ଭିତରେ ଥିବା କ୍ରୋମୋଜୋମ୍ ବିଷୟରେ ମଧ୍ୟ ଅନେକ କିଛି ଜାଣିଲ। ଏହି ଭିଡ଼ିଓର ଶେଷରେ କିଛି ପ୍ରଶ୍ନାବଳୀ ମୁଁ ଦେଇଛି ଏବଂ ତାକୁ ତୁମେ ପଢ଼ିବ ଏବଂ ତାର ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଯଦି କୌଣସି ଜାଗାରେ ଉତ୍ତର ଦେଇପାରୁନାହଁ, ତାହେଲେ ପୁନର୍ବାର ଭିଡ଼ିଓଟିକୁ ଦେଖିବ ଏବଂ ନିଜେ ଉତ୍ତର ଦେବା ପାଇଁ ଚେଷ୍ଟା କରିବ। ଆଶା କରୁଛି ଆଜିର ଏହି ଅଧ୍ୟାୟଟି ତୁମମାନଙ୍କୁ ଭଲ ଲାଗିଥିବ, ତୁମେମାନେ ନିଶ୍ଚୟ ଉପଭୋଗ କରିଥିବ। ଆଉ ତୁମମାନେ ମନ ଦେଇକି ପୁରା ଅଧ୍ୟାୟଟିକୁ ଦେଖିଥିବାରୁ ତୁମକୁ ଅନେକ ଅନେକ ଧନ୍ୟବାଦ।